କୁକୁଡ଼ା ମାନେ ଖରାରେ ପାକ୍ ପାକ୍ କ'ଣ ପାଇଁ କରନ୍ତି? ଏହା ଆପଣମାନେ ଯଦି ଜାଣିଥିବେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ମୁଁ ମୋ ହିସାବରେ ମୁଁ କହିବି। ଆପଣ ଯଦି ଜାଣିଥିବେ ଆପଣଙ୍କର ଭଲ ନଲେଜ୍ ଥିବ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆକ୍ଚୁଆଲି ପାକ୍ ପାକ୍ କ'ଣ ପାଇଁ କରନ୍ତି କୁକୁଡ଼ାମାନେ? ଦେଖନ୍ତୁ ଏବେ ଜୁନ୍ ମାସ, ଆଜି ହେଉଛି 20 ତାରିଖ। ତ ଖରା ଏବେ ଆମର ଏପଟେ ଅଛି ଏବେ ଟେମ୍ପରେଚର୍ 38 ଡିଗ୍ରୀ ସେଲସିୟସ୍। ତ ଖରା ବହୁତ ହାର୍ଡ଼ ହେଉଛି। ଯେଉଁ କୁକୁଡ଼ା ମାନେ ଟିକେ ଏପଟ ସେପଟ ଚଲାଚଲି କରୁଥିବ କି ଦୌଡ଼ିକି ପଳେଇଲା, ତାହେଲେ ସେଥିପାଇଁ ବି ପାଟି ପାକ୍ ପାକ୍ କରିବ। ଆଉ ଖରା ଯଦି ଅତ୍ୟଧିକ ହେବ ସେଥିପାଇଁ ପାଟି ପାକ୍ ପାକ୍ କରିବ। ତାପରେ ଆମେ ଜାଣିଥାଉ ଯେ ଆମର କେତେ ବଡ଼ିରେ ପାଣି ଦରକାର, ସେ ଅନୁସାରେ ଆମେ ପିଇଥାଉ। କୁକୁଡ଼ାମାନଙ୍କର ତ ସେମିତି କିଛି ତାଙ୍କର ନଲେଜ୍ ନାହିଁ, ସେମାନେ ଜାଣିପାରନ୍ତିନି ପାଣି ପିଇଲେ କ'ଣ ସେ ପାକ୍ ପାକ୍ ବନ୍ଦ ହେଇଯିବ କି ଧୀରିକି ବସିବେ, ତାହେଲେ କିଛି ହେବନି। ଦେଖନ୍ତୁ ସବୁ କୁକୁଡ଼ା, ଗୋଟେ କୁକୁଡ଼ା ବି ନାହିଁ, ସବୁ ପାକ୍ ପାକ୍ କରୁଛନ୍ତି। ଏପଟେ ବି ଦେଖନ୍ତୁ, ଇଏ ବି ଚାଲିଛି। ଖାଲି ଛୋଟ ଗା ହିଁ ହେଉନି। ଛୋଟ ଗା ଏଥିପାଇଁ ମାନେ ଅଳ୍ପ ଅଳ୍ପ ହେଉଛନ୍ତି, କାହିଁକିନା ସେମାନେ ଧୀରସେ ଗୋଟେ ଜାଗାରେ ଶୋଇକି ରହିଛନ୍ତି। ମାନେ ଯେତେବେଳେ ଭୋକ ଲାଗିବ ସେତେବେଳେ ଆଉ ଥରେ ଉଠିବେ। କିନ୍ତୁ ବଡ଼ ଗା ଏଠି ସେଠି ମାନେ ଯିବା ଆସିବା କରୁଛନ୍ତି। ତେଣୁ ଦେଖନ୍ତୁ ସବୁ କଣ୍ଟିନ୍ୟୁ ପାକ୍ ପାକ୍ ହେଉଛି। ପାକ୍ ପାକ୍ ଷ୍ଟାଇଲ୍ ବି ଦେଖନ୍ତୁ। ଦେଖନ୍ତୁ କଣ୍ଟିନ୍ୟୁ ଚାଲିଛି। ପାଣି ବି ଅଛି, ପାଣି ପିଇବେ ତଥାପି ପାକ୍ ପାକ୍ ହେବେ। ଆକ୍ଚୁଆଲି ପାକ୍ ପାକ୍ ହେବାର କାରଣ ହେଲା ସେଇଆ। ମାନେ ଯେମିତି ଆପଣ ଯଦି ଦେଖିଥିବେ, ମାନେ ଗୋଟେ କୁକୁଡ଼ା ଏବେ ଯେଉଁଟା ପାକ୍ ପାକ୍ ବି କରୁନଥିବ, କି ଶୀତ ଦିନେ ବି ଏକ୍ଜାମ୍ପଲ୍ ନେବେ, ତାକୁ ଛାଡ଼ି ଦେଇକି ଆପଣ ଦୌଡ଼େଇବେ, ତାହେଲେ ସେ ଟିକେ ଥକିଗଲେ ସେ ବି ସେମିତି ପାକ୍ ପାକ୍ ହେବ। ଆକ୍ଚୁଆଲି ତାଙ୍କର ବଡ଼ିରେ ସେଇଟା ମାନେ ଏବେ ଥକା ହିସାବରେ ଲାଗୁଛି। ଆଉ ପାଣି ଆଉ ଗରମ ଏସବୁ କାରଣ ପାଇଁ ପାକ୍ ପାକ୍ କରୁଛନ୍ତି। ଦେଖନ୍ତୁ ପୁରା ଭଲ ଭାବରେ ଦେଖଉଛି। ଦେଖନ୍ତୁ ସବୁ କଣ୍ଟିନ୍ୟୁ ଚାଲିଛି। ତ ଆପଣମାନଙ୍କୁ ଯଦି ଅଧିକ ନଲେଜ୍ ଜଣାଥିବ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଜିକା ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ଧନ୍ୟବାଦ। ଜୟ ହିନ୍ଦ।